ବହୁତ ଦିନ ପରେ ଦେଖିବାକୁ ଇଚ୍ଛା ହେଲା, ଭିତରକନିକାରେ ଏକ ଗ୍ରାମ ଦେବତୀ ଅଛନ୍ତି। ସେଠିକି ଆମେ ବୋଉର, ମୋର, ମୋ ଦାଦାଙ୍କ ଝିଅ, ଆମେ ତିନି ଜଣ ଯାଇଥିଲୁ ବୁଲିବାକୁ। ଦେଖିଲୁ, ଫାଷ୍ଟ ଶିବ ମନ୍ଦିରରେ ଦର୍ଶନ କରିବାକୁ ଗଲୁ। ଶିବ ମନ୍ଦିର ଦେଖିଲୁ। ଶିବ ମନ୍ଦିରରେ ଟୋଟାଲି ଟୋଟାଲି ପୁରା ଫାଙ୍କା, କେହି ଗୋଟେ ଲୋକ ନାହାନ୍ତି। ହଁ, ଭିତରେ ଦେଖିଲୁ ତିନିଟି ଲୋକ ଅଛନ୍ତି, ନନା ମନ୍ତ୍ର ପାଠ କରୁଛନ୍ତି। ଏ ମୋ ବୋଉ ଦେଖ, ମୋ ବୋଉ କେମିତି ଆଗରେ ବୁଲୁଛି। ହାଇ ଗାଇସ୍। ଆଉ ଦେଖନ୍ତୁ, ନନା ଆସିଲେ। ନନା ଆସିକି ବର୍ତ୍ତମାନ ପୂଜା ପାଠ କରିବେ, ପୂଜା ପାଠ କରିବେ। ମୋ ବୋଉ କେମିତି ଦେଖ, ମୋ ବୋଉର ଭାରି ଭକ୍ତି ଦେଖନ୍ତୁ। ଏ ମୋ ଦାଦା ଝିଅ ଗଲେ ଜୁହାର ହେବା ପାଇଁ। ମୁଁ ତ ହେଇପାରିବିନି, ମୁଁ ଏଇଠି, ମୁଁ ଏଇଠି କ୍ୟାମେରା ଧରି, କ୍ୟାମେରାମ୍ୟାନ୍। ହଁ, ତାପରେ ସେଠୁ ଆମେ ପୂଜା କଲୁ। ପୂଜା କଲା ପରେ ମୋତେ ଟିକେ ମନ ଭଲ ଲାଗିଲାନି। ମୁଁ ଯାଇକି ବାହାରେ ଟିକେ ବୁଲି ଆସିଲି। ଦେଖନ୍ତୁ, ବାହାରେ ପୁରା ଖାଲି, ପୁରା ସବୁଜ ନିର୍ମଳ ଲାଗୁଛି, ହେଲେ କିଛି ହେଲେ ଦେଖାଯାଉନି, କେହି କୁଆଡ଼େ ନାହାନ୍ତି, ଟୋଟାଲି ଫାଙ୍କା। ମୁଁ ତଥାପି ବୁଲିଲି, ବୁଲିକି ଦେଖିଲି ଦେଖିଲି, ଭଲ ଲାଗୁଥାଏ, ହେଲେ ବହୁତ ଫାଙ୍କା ଲାଗୁଥାଏ ପୁରା ସେଠି। ତାପରେ ମୁଁ ଏ ଘର ଦେଖିଲି। ଏ ଘରେ ବୋଧେ ରୋଷେଇବାସ ବୋଧେ ହେଉଛି, ବୋଧେ ଭୋଗ ଫୋଗ ରନ୍ଧା ହୁଏ ଏଠି। କେହି ଲୋକ ନାହାନ୍ତି। ତାପରେ ତାପରେ ତାଙ୍କ ବାର ନୁହେଁ ଆଜି, ତାଙ୍କର ଆଜି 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 ରବିବାର, ସେଇଥିପାଇଁ ତାଙ୍କ ବାରିଟା ହେଉଛି ସୋମବାର। ସୋମବାର ଶିବଙ୍କ କତିକି ଲୋକ ଆସନ୍ତି। ଆଜି ଆଜି ସେଇଥିପାଇଁ ଲୋକ ନାହାନ୍ତି। ହଉ, ଆମେ ସେଠି ସାରିଲୁ। ସାରିଲା ପରେ ମୁଁ ଏ ମାଉସୀ କ'ଣ କୋଉଠି ପଚାରିଲି, ଲେଖା ହେଇଛି? ଶୁଣନ୍ତୁ। କ'ଣ ଆଙ୍କ ନା? ଆଖଣ୍ଡଳେଶ୍ୱର ବାବାମଣି। ନାଁ ଫାଁ ବି ଲିଭି ଯାଇଛି ଯେ, ସେ କଲର ମନ୍ଦିର ବି ମାନେ ଇଏ ହେଇନି, କଲର ବି ହେଇନି ନା। ଦେଖିଲେ ତ ମାଉସୀ କ'ଣ କହିଲେ? ତାପରେ ମୁଁ ଆଉ ଗୋଟେ ମନ୍ଦିରକୁ ଆସିଲି। ସେଠି ମୋ ବାଇକ୍ ପାର୍କିଂ କଲି। ପାର୍କିଂ କଲା ପରେ ସେଠି ଗ୍ରାମ ଦେବତୀ କତିକି ଆମେ ବୋଉର, ମୋର, ଆମ ଦାଦା ଝିଅଙ୍କର ପୂଜା କରିବାକୁ ଆସିଲୁ। ଦେଖିଲୁ, ଗ୍ରାମ ଦେବତୀଙ୍କ ପାଖରେ ନନା ପୂଜା କରୁଛନ୍ତି। ଆଉ ମୁଁ ସେଠି ଆରାମସେ ଆରାମସେ ଭିଡ଼ିଓ ବନେଇଲି ମାଆଙ୍କର। ମା କେମିତି ଶାନ୍ତ ଶାନ୍ତ ମନରେ ଅନେଇଛନ୍ତି, ଦେଖନ୍ତୁ ଆପଣମାନେ। ତାପରେ ମୁଁ ଏଣେ ତେଣେ ବୁଲେଇଲି, କାହିଁକିନା ଗୋଟେ ଜାଗା କ୍ୟାମେରା ଲଗେଇ ରଖି ହେବନି, କିଏ କେଉଁଠି ଭାବିବ, ସେଇଥିପାଇଁ।